ଭଗବାନଙ୍କୁ ସ୍ତ୍ରୀର ରଚନା କରିବାରେ 6 ଦିନ ଅତିବାହିତ ହୋଇସାରିଥିଲା। ତଥାପି ମଧ୍ୟ ରଚନା ଅଧାରେ ହିଁ ରହିଗଲା। ଏସବୁ ଦେଖି ଦେବଦୂତମାନେ ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, ହେ ଭଗବାନ, ସ୍ତ୍ରୀଙ୍କର ରଚନା କରିବାରେ ଆପଣଙ୍କୁ ଏତେ ବେଶୀ ସମୟ କାହିଁକି ଲାଗୁଛି? ତ ଭଗବାନ ଉତ୍ତର ରଖିଲେ, କଣ ତୁମେ ଏହାର ସମସ୍ତ ଗୁଣକୁ ଦେଖିଛ? ସ୍ତ୍ରୀ ମୋର ସେହି ରଚନା ଅଟନ୍ତି ଯିଏକି ପ୍ରତ୍ୟେକଟି ପରିସ୍ଥିତିରେ ଦମ୍ଭ ଧରିକି ଛିଡ଼ା ହେବ। ପରିସ୍ଥିତି କେମିତି ବି ହେଉନା କାହିଁକି ସେ ସମସ୍ତଙ୍କୁ ଖୁସିରେ ରଖିବ, ନିଜର ପରିବାର ଏବଂ ପିଲାମାନଙ୍କୁ ସମାନ ଭାବରେ ଭଲ ପାଇବା ଦେବ। ରୋଗାଗ୍ରସ୍ତ ହେବା ସତ୍ତ୍ୱେ ମଧ୍ୟ ଘଣ୍ଟା ଘଣ୍ଟା ଧରି କାମ କରିବାର କ୍ଷମତା ଏହାର ରହିବ। ଭଗବାନଙ୍କର କଥା ଶୁଣି ଦେବଦୂତମାନେ ଆଶ୍ଚର୍ଯ୍ୟ ହୋଇ ରହିଗଲେ ଆଉ ପଚାରିବାକୁ ଲାଗିଲେ, କ'ଣ ଏ ନିଜର ଦୁଇ ହାତ ମାଧ୍ୟମରେ ଏତେ କିଛି କାମ କରିପାରିବ? ଭଗବାନ ଉତ୍ତର ଦେଲେ, ପୁରାପୁରି ଠିକ, ସେଥିପାଇଁ ତ ଏ ମୋର ସବୁଠୁ ଅଦ୍ଭୁତ ରଚନା ହେବ। ଏହା ଶୁଣି ଦେବଦୂତ ପାଖକୁ ଯାଇକି ଭଗବାନଙ୍କ ଦ୍ୱାରା ରଚନା କରାଯାଇଥିବା ସେହି ସ୍ତ୍ରୀକୁ ଯେତେବେଳେ ହାତ ଲଗାଇଲେ ସେତେବେଳେ କହିଲେ, ହେ ପ୍ରଭୁ, ଏହା ତ ବହୁତ ହି କୋମଳ ଅଟେ। ଭଗବାନ ହସି ହସି କହିଲେ, ଏ ବାହାରୁ ତ ବହୁତ କୋମଳ ଅଟେ, କିନ୍ତୁ ଭିତରୁ ସେ ଏତେ ଶକ୍ତିଶାଳୀ ଅଟେ। ଅର୍ଥାତ୍ ଏ କୋମଳ ତ ଅଟେ, କିନ୍ତୁ ହଁ, ଇଏ ଜମା ବି ଦୁର୍ବଳ ନୁହଁ। ଏତେ ସବୁକିଛି ଶୁଣିବା ପରେ ଦେବଦୂତମାନେ ଏହା ସମ୍ପର୍କରେ ଆହୁରି ଅଧିକା ତଥ୍ୟ ଜାଣିବାକୁ ଉତ୍ସୁକ ହେଉଥିଲେ। ଦେବଦୂତମାନେ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଏ ସ୍ତ୍ରୀ ପାଖରେ ଭାବିବାର କ୍ଷମତା ତ ରହିଥିବ ନା? ଭଗବାନ କହିଲେ, ଏହି ସ୍ତ୍ରୀ କେବଳ ଭାବିପାରିବ ନାହିଁ, ବରଂ ଏହା ପାଖରେ ସବୁ ସମସ୍ୟାର ସମାଧାନ କରିବାର କ୍ଷମତା ମଧ୍ୟ ରହିଥିବ। ଦେବଦୂତମାନେ ଯେତେବେଳେ ସ୍ତ୍ରୀର ଗାଲକୁ ସ୍ପର୍ଶ କରିଲେ ସେତେବେଳେ ସେମାନେ କିଛି ପାଣି ଭଳି ଅନୁଭବ କରିବାକୁ ପାଇଲେ। ସେମାନେ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ଏହାର ଗାଲରେ ପାଣି ଭଳି କ'ଣ ରହିଛି? ତ ଭଗବାନ କହିଲେ, ଏହା ତାର ଆଖିର ଲୁହ ଅଟେ। ଉତ୍ତର ଶୁଣି ଦେବଦୂତମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ଲୁହ, କିନ୍ତୁ ତାହା କେଉଁଥିପାଇଁ? ଏହାର ଉତ୍ତରରେ ଭଗବାନ କହିଲେ, ଯେତେବେଳେ ଇଏ ଦୁର୍ବଳ ହୋଇଯିବ ସେତେବେଳେ ଏହାର ସବୁ କଷ୍ଟ, ସବୁ ଦୁଃଖ, ସବୁ ଯନ୍ତ୍ରଣା ଲୁହ ଆକାରରେ ଆଖି ଦେଇ ତଳକୁ ବହିଯିବ। ତାପରେ ସେ ପୁଣି ଥରେ ଶକ୍ତିଶାଳୀ ପାଲଟିଯିବ। ନିଜର ଦୁଃଖକୁ ଭୁଲେଇବା ପାଇଁ ତାର ଏହା ସବୁଠୁ ଭଲ ଉପାୟ ଅଟେ। ଏହା ସହିତ ଭଗବାନ କହିଲେ, ଏହା ହିଁ ତାର ଶକ୍ତି ପାଲଟିଯିବ। ଏକଥା ଶୁଣି ଦେବଦୂତ କହିଲେ, ଭଗବାନ, ଆପଣ ତ ମହାନ ଅଟନ୍ତି, ଏହି ରଚନାକୁ ଆପଣ ବହୁତ ଭଲ ଭାବରେ ଭାବି ଚିନ୍ତିକି ତିଆରି କରିଛନ୍ତି। ତ ଭଗବାନ କହିଲେ, ଏ ସ୍ତ୍ରୀ ସର୍ବଦା ନିଜର ପରିବାରର ଶକ୍ତି ପାଲଟିବ, ଆଉ ସବୁ ପରିସ୍ଥିତିରେ ନିଶ୍ଚଳ ରହିକି ହିଁ ବୁଝାମଣା କରିବ। ତ ଦେବଦୂତମାନେ କହିଲେ, ଭଗବାନ, ଆପଣଙ୍କ ରଚନା ସମ୍ପୂର୍ଣ୍ଣ ଅଟେ। ଭଗବାନ କହିଲେ, ନା ନା, ଏବେ ଏଥିରେ ଟିକିଏ କମି ରହିଯାଇଛି, ଆଉ ସେ କମି ହେଲା ସେ ତାର ମହତ୍ତ୍ୱକୁ ଭୁଲିଯିବ। ନିଜେ ସେ କେତେ ଖାସ ଅଟେ ନିଜେ ହିଁ ଜାଣିପାରିବ ନାହିଁ। ଦର୍ଶକ ବନ୍ଧୁ, ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ରଚନାକୁ ଦେଖିବା ପରେ ଆପଣମାନେ ମଧ୍ୟ ଜାଣିପାରିଥିବେ କି ଜଣେ ନାରୀ ପାଖରେ ଏତେ ଗୁଣ କେମିତି ଆଉ କାହିଁକି ଆସିଥାଏ? ସେ ମା ହେଉ କିମ୍ବା ଭଉଣୀ, ପତ୍ନୀ ହେଉ କିମ୍ବା ଝିଅ, ତାର ସବୁ ରୂପ ପରିପୂର୍ଣ୍ଣ ଅଟେ। ତେଣୁ ଆପଣମାନେ ମଧ୍ୟ ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ସୁନ୍ଦର ରଚନାକୁ ଜାଣନ୍ତୁ ଏବଂ ସ୍ତ୍ରୀର, ପ୍ରତ୍ୟେକ ସ୍ତ୍ରୀର ସମ୍ମାନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେଉଁ ନାରୀମାନେ କିଛି ବି ଭୂମିକାରେ, ସ୍ତ୍ରୀ ହୁଅନ୍ତୁ, ଆପଣଙ୍କର ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ଝିଅ ହୁଅନ୍ତୁ ବା ସାଙ୍ଗ ହୁଅନ୍ତୁ, ଆପଣଙ୍କ ଜୀବନରେ କିଛି ଗୁରୁତ୍ୱ ରଖୁଛନ୍ତି ସେମାନଙ୍କ ସହିତ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। A specialized center for aligners, smile designing and dental implants. 3S Dental Care, Bhumikhal, Bhubaneswar.